ଏବେ ସମୟ ଆସିଛି ରିମଜି ଆମକୁ ରୂପସାକୁ ବ୍ଲାକମେଲ କରି ତା ପାଖରୁ ବହୁତ ସାରା ଟଙ୍କା ଝଡ଼ିବାକୁ ପଡ଼ିବ ତମେ ରୂପସା ପାଖକୁ ଯାଅ ଆଉ ତାକୁ କୁହ ସିଏ ଯଦି ଆମକୁ 15 ଲକ୍ଷ ଟଙ୍କା ଦେବ ତାହେଲେ ଆମେ ଚୁପ୍ ରହିବା ନହେଲେ 15 ସେକେଣ୍ଡ ଭିତରେ ଏ ଭିଡ଼ିଓ ବିଷୟରେ ଘର ଲୋକ ସମସ୍ତଙ୍କୁ ଜଣାପଡ଼ିଯିବ ଆଜି ସନ୍ଧ୍ୟା 7ଟାରେ ଏବେ କେବଳ ସିଦ୍ଧାର୍ଥ